ସାନ ଭାଇର କାତି ଚୋଟରେ ବଡ଼ ଭାଇ ମୃତ, ଭାଇ ସାଜିଲା ଘାତକ, ଜମିବାଡ଼ି ବିବାଦରେ ବଡ଼ ଭାଇର ଜୀବନ ଗଲା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଜୁଡ଼ି ଗ୍ରାମରେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଜୁଡ଼ି ଗ୍ରାମର ପଶ୍ଚିମ ସାହିର ହାଡ଼ିବନ୍ଧୁ ରାଉତଙ୍କ ଦୁଇ ପୁତ୍ର ରବୀନ୍ଦ୍ର ରାଉତ ଓ ଶୁକ୍ରା ଓରଫ ସୂର୍ଯ୍ୟ ରାଉତଙ୍କ ଭିତରେ ଦୀର୍ଘ ଦିନ ହେବ ଜମିଜମାକୁ କେନ୍ଦ୍ର କରି ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। ଅନେକ ସମୟରେ ମୃତ ରବୀନ୍ଦ୍ର ହନୁମାନଙ୍କ ଫଟୋ ରଖି ଏକ କାତିରେ ସିନ୍ଦୁର ମାରି ପୂଜା କରିଆସୁଥିଲା। ଏହାର ପ୍ରତିବାଦ କଲେ ମୃତ ରବୀନ୍ଦ୍ର ଉକ୍ତ କାତି ଧରି ମାରିବାକୁ ଗୁଡ଼ାଉଥିଲା। ତେବେ ଆଜି ଅପରାହ୍ନ ପ୍ରାୟ ପାଞ୍ଚଟା ବେଳେ ସାନ ଭାଇ ସୂର୍ଯ୍ୟର କାତି ମାଡ଼ରେ ବଡ଼ ଭାଇ ରବୀନ୍ଦ୍ରର ମୃତ୍ୟୁ ହୋଇଥିଲା। ରବୀନ୍ଦ୍ରର ମୃତ୍ୟୁ ଜାଣିପାରି ସୂର୍ଯ୍ୟ ନିଜ ଘର ବାଡ଼ିରେ ଏକ ଗାତ ଖୋଳି ଜଡ଼ାପତ୍ର ଓ ବିଭିନ୍ନ ଅନାବନା ଢାଙ୍କି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲା। ସିଙ୍ଗଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସୂର୍ଯ୍ୟକୁ 2 କିଲୋମିଟର ରାସ୍ତା ଗୋଡ଼ାଇ ଗୋଡ଼ାଇ ସୁବର୍ଣ୍ଣରେଖା ନଦୀ କୂଳରୁ ଧରି ଅଟକ ରଖିବା ସହିତ ମୃତ ଶରୀରକୁ ଜବତ କରିଛି। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଜଳନ୍ଧର ଚାଲି ଓ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ।